ଆମେ ଦ୍ୱିତୀୟ ଭଞ୍ଜ ଗୋଲକ ଚନ୍ଦ୍ର ପ୍ରଧାନଙ୍କର ଜନ୍ମ ଜୟନ୍ତୀ ଗୋପାଳପୁର ପଞ୍ଚାୟତର, ମାହାଙ୍ଗା ବ୍ଲକର ଗୋପାଳପୁର ପଞ୍ଚାୟତର ବଙ୍ଗିରାଜ ହାଇସ୍କୁଲ ଓ ପ୍ରାଇମେରୀ ସ୍କୁଲ କ୍ୟାମ୍ପସରେ ଆଜି ଅନୁଷ୍ଠିତ ହେଇଛି। ଆଜି ଦିନ ତମାମ ଓଡ଼ିଶାର ବିଭିନ୍ନ ପ୍ରତିଷ୍ଠିତ ସାହିତ୍ୟିକ ଏବଂ ମାହାଙ୍ଗାର ସାହିତ୍ୟିକମାନଙ୍କୁ ନେଇକି ବିଭିନ୍ନ ବିଷୟବସ୍ତୁ ଉପରେ ସାହିତ୍ୟ ଚର୍ଚ୍ଚା ଆଲୋଚନା ହେଇଛି ଏବଂ ଆଜି ମଧ୍ୟ କ୍ଲୋଜିଂ ସେସନରେ ବିଭିନ୍ନ ପ୍ରତିଷ୍ଠିତ ସାହିତ୍ୟିକମାନେ ସମସ୍ତେ ରହିକି ସ୍ୱର୍ଗତ ଗୋଲକ ଚନ୍ଦ୍ର ପ୍ରଧାନ ଦ୍ୱିତୀୟ ଭଞ୍ଜ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ତାଙ୍କର ସ୍ମୃତିଚାରଣ ହେଇଛି। ଓଡ଼ିଶା ସାହିତ୍ୟ ପ୍ରତି ତାଙ୍କର ଯେଉଁ ଅବଦାନ ରହିଛି, ଓଡ଼ିଶା ଓଡ଼ିଆ ସାହିତ୍ୟ ପ୍ରତି ଦ୍ୱିତୀୟ ଭଞ୍ଜ ଗୋଲକ ଚନ୍ଦ୍ର ପ୍ରଧାନଙ୍କର ଯେଉଁ ଅବଦାନ ରହିଛି, ସେଥିପାଇଁ ସେ ସବୁଦିନ ପାଇଁ ଚିରସ୍ମରଣୀୟ ହେଇକି ରହିବେ। ଏବଂ ତା ସହିତ ମଧ୍ୟ ଆମ ସ୍କୁଲର ଗୋଟିଏ କ୍ଲାସରୁମ୍ ବିଲ୍ଡିଂ ଲୋକାର୍ପିତ ହେଇଛି। ତା ସହିତ ଗୋପାଳପୁର ପଞ୍ଚାୟତର ଆଜି ଗୋଟେ ଅଙ୍ଗନବାଡ଼ି ଘର ମଧ୍ୟ ଲୋକାର୍ପିତ ହେଇଛି। ଏବଂ ଆଗାମୀ 2 ଦିନ ପରେ 16 ତାରିଖ ଦିନ ଆମେ ମାହାଙ୍ଗାରେ ସାହିତ୍ୟ ଆଲୋଚନା କରିବା ପାଇଁ ମାହାଙ୍ଗା ସାହିତ୍ୟ ମହୋତ୍ସବ ପାଳନ କରିବା ପାଇଁ ଯାଉଛୁ। ମାହାଙ୍ଗାର ବରପୁତ୍ରମାନଙ୍କର, ସାହିତ୍ୟିକମାନଙ୍କର, କବି ଲେଖକମାନଙ୍କର ଯେଉଁ ଅବଦାନ ରହିଛି ସାହିତ୍ୟ ପ୍ରତି, ଓଡ଼ିଆ ସାହିତ୍ୟ ପ୍ରତି, ସେଥିପାଇଁ ମାହାଙ୍ଗାର ବରପୁତ୍ରମାନଙ୍କୁ ଛାଡ଼ିକି ଓଡ଼ିଆ ସାହିତ୍ୟର ଇତିହାସକୁ ମଧ୍ୟ ଲେଖାଯାଇପାରିବ ନାହିଁ। ସେଇଥିପାଇଁ ଓଡ଼ିଆ ସାହିତ୍ୟକୁ ଆହୁରି ଅଧିକ ସମୃଦ୍ଧ କରିବା ପାଇଁ ଆମେ ମାହାଙ୍ଗା ସାହିତ୍ୟ ମହୋତ୍ସବ ମଧ୍ୟ 16 ତାରିଖ ଆଉ 17 ତାରିଖ ଦିନ ପାଳନ କରିବା ପାଇଁ ଯାଉଛୁ।